ଗଛକୁ ହାଣନି। ମୁଁ କଣ ପାଇଁ ହାଣିବିନି? ଏ ଗଛ ହାଣନି। କଣ ପାଇଁ ହାଣିବିନି? ମୁଁ କହୁଛି ଗଛକୁ ହାଣନି। ରହରେ କାଠୁନିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁମକ୍ଷିକା ସେନେହେ, ମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ପଛକେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଳ, ବସେ ହାତଳ। ଗଛ କାଟିବି। ରହ କାଠୁରିଆ ଭାଇ, ଏ ଗଛକୁ ହାଣୁ ନାହିଁ। ନାଇଁ ମୁଁ କାଟିବି। ଆହୁରି କହୁଛି ଶୁଣ। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ, ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇଲେ ପିତୃ ପିତାମହ, ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର, ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳେ, ସାଥୀ ଗହଳରେ। ଶୁଣ, ଏବେ ଏ ଗଛକୁ କାଟୁ ନାହିଁ କାଠୁରିଆ ଭାଇ। ମୁଁ ଏ ଗଛକୁ କାଟିବିନି। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସିମୁ ସଞ୍ଜ ସକାଳେ ନିଶ୍ଚଳେ, ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖୁଅଛି ଏ ଗଛେ ମୋ ପିତୃ ପିତାମହ, ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ପଛେ ନ ପାରିବ ହାଣି, ଗଛ ନ ପାରିବ ହାଣି। ଏବେ କାଠୁରିଆ ଭାଇ, ଏ ଗଛକୁ ହାଣିବ କହ। ନାହିଁ, ମୁଁ ଗଛ ଓଲଟା ଲଗେଇବି। ମୁଁ ଆଉ ଗଛ କାଟିବିନି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ପୂର୍ବ ଆକାଶରେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାର ଡାକରେ, ଏହାର ଡାକରେ। ଯାଅ ଯାଅ କାଠୁରିଆ ନ ପକାଅ ହାଣି, ଯାଅ ଯାଅ କାଠୁରିଆ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋହର ବାଣୀ, ସତ୍ୟ ମୋହର ବାଣୀ। ଏବେ କାଠୁରିଆ ଭାଇ, ଏ ଗଛକୁ କାଟିବ ନାହିଁ। ଗଛ ଓଲଟା ଲଗେଇବି। ଗଛ କାଟିଲେ ମୋ ଭୁଲ ହୋଇଯାଇଛି। ଗଛ କାଟିକି ଚାଲ ଆମେ ଗଛ ଲଗେଇବା।
କାଠୁରିଆ ଭାଇ ଆଉ ଗଛ କାଟିବ ନାହିଁ। ହେଲେ ସମସ୍ତେ ଏଥର ବୁଝିଲେ ତ ଆପଣମାନେ ବି ବୁଝି ଯାଆନ୍ତୁ ଗଛଟିଏ ଲଗାନ୍ତୁ ଗଛକୁ କାଟନ୍ତୁ ନାହିଁ ଗଛରୁ ଆମେ ବହୁତ ଉପକାର ପାଉଛୁ ଆଉ ବୃକ୍ଷଲତା ହେଉଛି ଆମର ବନ୍ଧୁ। ଭିଡ଼ିଓଟି ଆମର ଭଲ ଲାଗିଥିଲେ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ବାଏ ଜୟ